କେମିତି ଦେଖିଲ ଦେଖାଯାଉନି। ଆଗଲା ଚିକେନ ପାଖରେ ଟିକେ ରଖିବି, ଚିକେନ ନାଇଁ ରିସେପ୍ସନ ଏଇଟା କ'ଣ ରିସେପ୍ସନ ବାହାଘର ରିସେପ୍ସନ ରିସେପ୍ସନ ଭଲ ତମକୁ ଆଇଡ଼ିଆ ଦେଲ ଦେଖ ଭାଇନା ଚାଲ ବାହାର ରୁମାଲ ଉଠିବା ରୁମାଲ ଭିଡ଼ିଓ ବାଇଶ କ୍ଲବ ବାଇଶ ଗ୍ୟାସ୍ କେନ୍ ଜଳୁଛି ଗ୍ୟାସ୍ କେନ୍ ଜଳୁଛି ସବୁ ଭିଡ଼ିଓ କରୁଛି କୌଣ ମାନ୍ୟବର କାମ ହେଇନଥିଲା ଯୋଉ ହଜାର ଘର DJ Sonu Sound and DJ Bubble ଜାଗା ଜନ୍ମ ବାଜେ ପଚାରି ପଡ଼ିଲା ରଖି।